ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ଥିଲା ଚୁନୁର ଫାଷ୍ଟ ଡେ ସ୍କୁଲ ଯିବା ପାଇଁ। ତ ତାର ଆଡ଼ମିସନ୍ ହେଇଯାଇଥିଲା, ତ ଚୁନୁ ପାପା ତାକୁ ଛାଡ଼ିକି ଆସିଥିଲେ। ଆଉ ଏଇ ଯେଉଁ ମେଘୁଆ ପାଗକୁ ପୁରା ଘରେ ରହିବା ପାଇଁ ବି ଇଚ୍ଛା ହେଉନି, ଯେହେତୁ ବହୁତ ଅଡ଼ ଲାଗୁଛି। ତ ଏପଟେ ମୁଁ ପୂଜା ପାଠ ସାରି ନେଇ ଟିକେ ରୋଷେଇ ଆଡ଼କୁ ବାହାରି ଯାଇଥିଲି। ତ ଯେହେତୁ ଝିଅ ଆସିଲେ ଖାଇବ ଟିକେ ଭାତ, ତ ଚାଲନ୍ତୁ ଡାଲି ପଘାରି ନେବା। ମୁଁ ଆମେ ବ୍ଲଗ୍ ଷ୍ଟାର୍ଟ କରିନେଇଥିଲୁ। ତ ଏପଟେ ମୁଁ ଡାଲି ଛୁଙ୍କ ଦେଇ ଦେଇଥିଲି ତଡ଼କା ଲଗେଇକି। ତ ଦେଖି ନିଅନ୍ତୁ ସାଙ୍ଗମାନେ, ଆପଣମାନେ ବି ଏବେ କ'ଣ କରୁଛନ୍ତି? ବର୍ଷା ପାଗକୁ କ'ଣ ଖାଇବା ପାଇଁ ଭଲ ପାଉଛନ୍ତି, କମେଣ୍ଟରେ ନିହାତି ଜଣାଇବେ। ଆଉ ଆମକୁ ତ ଯାହା ବି ବଟ୍ ଗରମା ଗରମ ଭଲ ଲାଗେ ଯାହା ବି ଖାଇବା ପାଇଁ। ତ ଏପଟେ ମୁଁ ଟିକେ ବିନ୍ସ ଆଉ ବନ୍ଧାକୋବି କାଟି ନେଇଥିଲି, ଆଉ ତା ସାଙ୍ଗକୁ ଟିକେ ପିଆଜ ପକାଇ ନେଇଥିଲି। ସେମ୍ କଡ଼େଇ ଟିକେ ଭଲସେ ଧୋଇ ନେଇଥିଲି। ତ ଚାଲନ୍ତୁ, ଏକାଥରେ ଟମାଟର ବି ପକାଇ ନେଉଛି। ତ କିଛି ସମୟ ଚଲେଇଲା ପରେ ଲୁଣ ବି ସ୍ୱାଦ ଅନୁଯାୟୀ ପକାଇ ନେବେ ସାଙ୍ଗମାନେ। ଆଉ ଟିକେ ଚଲେଇବା ପାଇଁ ଛାଡ଼ି ନେବା। ତ ମୁଁ ଡାଇରେକ୍ଟ ଟମାଟର ପକାଇ ଦେଉଛି, ଯେହେତୁ ମୋର କୋବିରେ ବେଶୀ ଲେଟ୍ ହୁଏନି କି ଟମାଟର କେବେ ଗୋଟା ଦେଖାଯାଏନି, ତ ବିଲକୁଲ ମ୍ୟାସ୍ ହେଇଯାଏ। ତ ଏପଟେ ସବୁ ମସଲାକୁ ଢାଳି ନେବେ, ଯେଉଁ ଯେଉଁ ମସଲା ପସନ୍ଦ ଆପଣମାନଙ୍କୁ। ତ ମୁଁ ତ ଢାଳି ନେଲି ମୋ ପସନ୍ଦର ମସଲା। ତ ଏମିତି ବି ବନାନ୍ତୁ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ ସାଙ୍ଗମାନେ। ତୁମକୁ ବିନା ଅଦା ରସୁଣ କିଛି ଦେବା ପାଇଁ ପଡ଼ିବନି, ସେତିକିରେ ବହୁତ ଭଲ ଲାଗେ। ତ ସାଦା ବି ଭାଜି ପାରିବେ, ସେମିତି କିଛି ନାହିଁ। ଦେଖନ୍ତୁ, ମୁଁ ମୁଣ୍ଡରେ ଇଏ କରିକି କ'ଣ ଖେଳୁଛି। ତ ଏପଟେ ମୋର କୋବିରୁ ଦେଖ ପାଣି ଟିକେ ଟିକେ ବାହାରିବା ଷ୍ଟାର୍ଟ ହେଇଯାଇଥିଲା। ତ ତାକୁ ଟିକେ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ତ ମୁଁ ଛାଡ଼ି ଦେଇଛି ତାକୁ ଭାଜିକି ଭଲ ଭାବରେ। ଆଳୁ ଯେହେତୁ ଟିକେ ସିଝିଯିବ, ବିନ୍ସ ବି ସିଝିଯିବ। ତ ଏପଟେ ହେଇଯାଇଛି କୋବି ଭଜା ମୋର ଭଲ ଭାବରେ। ତ ଚାଲନ୍ତୁ, ଲାଇକ୍ କରିଦେବେ ସାଙ୍ଗମାନେ ଭିଡ଼ିଓଟିକୁ। ତ ଚୁନୁ ଆସିଯାଇଥିଲା ସ୍କୁଲରୁ, ତ ଟିକେ ସମୟ ପରେ ଆମେ ଖାଇବା ବି ବାଢ଼ି ନେଇଥିଲୁ। ତ ସେ କିଛି ବି ଖାଇବା ଏତେ ନେଇନଥିଲା, ଟିକେ ଟିଫିନ୍ କେକ୍ ଆଉ ଟିକେ ଜୁସ୍ ନେଇଥିଲା। ଯେହେତୁ ସେ ଜୁସ୍ ପିଉନି ଡାଳିମ୍ବର, ତାକୁ କଷାଳିଆ ଟାଇପ୍ର ଲାଗୁଛି, ତ ସେଥିପାଇଁ ମୁଁ କାଲିକି ତାକୁ ଆଉ କିଛି ବନେଇକି ଦେବା ପାଇଁ ଚେଷ୍ଟା କରିବି। ବଟ୍ ଫାଷ୍ଟ ଡେ ଥିଲା ନା, ମୁଁ କହିଲି ତା ପସନ୍ଦର କିଛି ନେଇଯାଉ। ତ ସେ ଜୁସ୍ ବିଲକୁଲ ବି ପିଲାନି। ତ ଚାଲନ୍ତୁ, ଏବେ ଖାଇକି ଟେଷ୍ଟ କରିବା କେମିତି ହେଇଛି ଗରମା ଗରମ। ତ ଆମ ଚୁନୁକୁ ବି ଗୋଡ଼ ହାତ ଧୋଇକି ଖୁଆଇ ନେଇଥିଲି, ଯେହେତୁ ମେଘୁଆ ପାଗରେ ସେ ଟିକେ ଓଦା ହେଇଯାଇଥିଲା। ବର୍ଷା ତ ଦେଖୁଛ ଛାଡ଼ୁନାହିଁ, କହୁଛି ମୁଁ ଏକା ଅଛି ଆଉ କେହି ନାହିଁ। ତ ସେଥିପାଇଁ ଚାଲ ଖୁଆଇ ନେବା ଛୁଆମାନଙ୍କୁ। ତ ସେମାନଙ୍କୁ ଚୁନୁ ପାପା ଜଣକୁ ଖୁଏ, ମୁଁ ଜଣକୁ ଖୁଏ, ଆମର ସେଇ ଟାଇପ୍ର। ଆଉ ଆମେ କେବେ ବି ଏକୁଟିଆ ଖାଉନୁ। ଯେବେ ବି ଖାଇବ ଆମକୁ ଭାରି ଅଡ଼ ଲାଗେ। ତ ଆମେ ଯେତେବେଳେ ବି ଖାଇଛୁ, ଆମ ଦୁଇ ଜଣ ଝିଅକୁ ଧରିକି ସାଙ୍ଗରେ ଖାଇଛୁ। ତ ବହୁତ ଭଲ ଲାଗୁଥିଲା ସାଙ୍ଗମାନେ।